ଆମେ ଅଛୁ ବର୍ତ୍ତମାନ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ରାତି ପାଖାପାଖି 12ଟା ସମୟ ଏବଂ ଆପଣ ଦେଖୁଥିବେ ମୋ ମୁଣ୍ଡ ଉପରେ ରହିଥିବା ଏଇ କମ୍ପ୍ୟୁଟର ଘଣ୍ଟାଟିର ଚିତ୍ର ଦେଖୁଥିବେ। ବର୍ତ୍ତମାନ ସମୟ ଆସି 12ଟା ବାଜିବ, କାରଣ କାହିଁକି ନା ବର୍ତ୍ତମାନ 12ଟା ପରେ ଏବେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଥମେ ଚିତ୍ର ଉପରେ ନଜର ପକାଇବା, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବାସ୍ତବରେ ଆମେ ବର୍ତ୍ତମାନ ଯେଉଁଟାକି ଆଉଟଡୋର୍ ରହିଛି ସେ ଆଉଟଡୋର୍ ଭିତରକୁ ପ୍ରବେଶ କରୁଛେ, ଯେଉଁ ଚିତ୍ର ଆମେ ଦେଖିବା ପ୍ରଥମେ ବାସ୍ତବରେ କେତେ କାର୍ଯ୍ୟକାରୀ ହୋଇଛି, କେତେ ଲୋକେ ଆସୁଛନ୍ତି, କେତେ ରୋଗୀ ଆସୁଛନ୍ତି ବର୍ତ୍ତମାନ ଚିତ୍ର ଦେଖାନ୍ତୁ। ଜଣେ ଡକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଯିଏକି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତେବେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ରାତି 12ଟା ଅର୍ଥାତ 12:30 ସମୟରେ ସବୁ ପୁରା ନିସ୍ତବ୍ଧ ହୋଇଯାଏ, ଏହି ସମୟରେ ଅନେକ ମେଡ଼ିକାଲ ଆମେ ଚିତ୍ର ଦେଖିଛେ ଯେଉଁ ଜାଗାରେ କି ସଠିକ୍ ଭାବରେ ଡକ୍ଟର ନଥାନ୍ତି, ଏ ଅଭିଯୋଗ ସାମ୍ନାକୁ ଆସିଥାଏ। ତେବେ ବାସ୍ତବରେ କେତେ ରହିଛି ବିଭାଗ ଗୁଡ଼ିକର ଚିତ୍ର, କ'ଣ ରହିଛି ବିଭାଗ ଗୁଡ଼ିକର ଚିତ୍ର, ତାପରେ ମଧ୍ୟ ଗୋଟିଏ ପରେ ଗୋଟିଏ ନଜର ପକାଇବାକୁ ଯିବା। ଇଏ ହେଉଛି ଇଞ୍ଜେକ୍ସନ୍ କକ୍ଷ, କିନ୍ତୁ ଏଠାକାର ଯଦି ଗୋଟିଏ ଚିତ୍ର ଦେଖିବେ ଆପଣ, କେଉଁଠି ନା କେଉଁଠି ଏ ବିଭାଗରେ କର୍ମଚାରୀକୁ ଜଣେଇ ବି ନାହାନ୍ତି, କେବଳ ଆମେ ଜଣକୁ ଡକ୍ଟରଙ୍କୁ ହିଁ, ଯେଉଁ ଆଉଟଡୋର୍ ସେକ୍ସନରୁ ଜଣକୁ ମାତ୍ର ଜଣେ ଡକ୍ଟରଙ୍କୁ ହିଁ ପାଇଲୁ, କିନ୍ତୁ ଏଠାଇ ଇଞ୍ଜେକ୍ସନ୍ କକ୍ଷରେ ମଧ୍ୟ କୌଣସି କର୍ମଚାରୀ ନଥିବା ଆମେ ଚିତ୍ର ସାମ୍ନାକୁ ଆସୁଛେ ବା ଆମେ ଜିନିଷ ଆମେ ଚିତ୍ରକୁ ଚିତ୍ର ଦେଖିଲେ। ଆମେ ଆଉ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଇବାକୁ ଚାହୁଁଛି, ବର୍ତ୍ତମାନ ରାତି 12ଟା ସମୟରେ କିଭଳି ରହିଛି ମଧ୍ୟ ଚିତ୍ର, କେତେ ଦୂର ରହିଛି, କେତେ କାର୍ଯ୍ୟକାରୀ ହେଉଛି, କେତେ ଅଫିସର ମାନେ ଅଛନ୍ତି, କେତେ କର୍ମଚାରୀ ଅଛନ୍ତି, ସେ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଗୋଟିଏ ପରେ ଗୋଟିଏ ଅର୍ଥାତ୍ ପ୍ରସ୍ତୁତି ବିଭାଗ ଏବଂ ଅନେକ ବିଭାଗ ଗୁଡ଼ିକର ଚିତ୍ର ଆମେ ଦେଖାଉଛେ, କିନ୍ତୁ ଯଦି ବା ଭିତରକୁ ପ୍ରବେଶ କରିବା ଉପଯୁକ୍ତ ନୁହେଁ, ପ୍ରସ୍ତୁତି ବିଭାଗ ଯେହେତୁ ରହିଛି, କିନ୍ତୁ କେଉଁଠି ନା କେଉଁଠି ଅନେକ ବିଭାଗ ଗୁଡ଼ିକରେ ମଧ୍ୟ ଯେଉଁ ଦେଖିଲେ ଜଣେ ମାତ୍ର ଡକ୍ଟର ଅଛନ୍ତି, କିନ୍ତୁ ଯେଉଁ ଇଞ୍ଜେକ୍ସନ୍ ବିଭାଗଟି ରହିଛି ସେଠି ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଆମେ ଆଉ ଗୋଟିଏ ଗୋଟିଏ ବିଭାଗର ଚିତ୍ର ଦେଖାଇବୁ ଆପଣଙ୍କୁ। ଇଏ ହେଉଛି ସେହି ମଧ୍ୟ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିତ୍ର। ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ରାଜ୍ୟ ସରକାର ଅନେକ ବାହାବାହା ନେଉଛନ୍ତି, ବାସ୍ତବରେ କେତେ କାର୍ଯ୍ୟକାରୀ କରୁଛି ସେହି ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର, ତାହାର ହିଁ ଆମେ ରିଏଲିଟି ଚେକ୍ କରୁଛେ। ରାତି ପାଖାପାଖି 12ଟାରୁ ଗୋଟେ ସମୟ ବାଜିବାକୁ ଯାଉଛି। ଇଏ ହେଉଛି ମେଡ଼ିକାଲର ଚିତ୍ର, ଯେଉଁ ଅବସ୍ଥା କି ବର୍ତ୍ତମାନ ସୁଦ୍ଧା ବି ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହୁଛି ଯେଉଁଟାକି ନିହାତି ଆବଶ୍ୟକ, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବି ସଠିକ୍ ଭାବରେ କାର୍ଯ୍ୟ କରୁନଥିବା ମଧ୍ୟ ଚିତ୍ର ଆସୁଛି। ଇଏ ଗୋଟିଏ ଗୋଟିଏ ଆକ୍ୱାଗାର୍ଡ଼ର ଚିତ୍ର, ଆମେ ଚେଷ୍ଟା କରିବା ଦେଖିବା ଆକ୍ୱାଗାର୍ଡ଼ କିଭଳି ବ୍ୟବହାର କରାଯାଉଛି, କେତେ ଦୂର କାର୍ଯ୍ୟରେ ଆସୁଛି। ଆପଣ ଦେଖୁଥିବେ କି ବର୍ତ୍ତମାନ ସୁଦ୍ଧା ବି ସଠିକ୍ ଭାବରେ ଇଏ କାର୍ଯ୍ୟକାରୀ ହେଉଛି କି ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ କାହିଁକି ନା ଯଦି ବି ଆମେ ମେଡ଼ିକାଲକୁ ଆସିଥାଉ ପିଇବା ପାଣି ପାଇଁ ମଧ୍ୟ ଆମେ ଅପେକ୍ଷା କରିଥାଉ, କାରଣ ରୋଗୀମାନେ ଯେଉଁମାନେ ଆସିଥାନ୍ତି ସେ ଶୁଦ୍ଧ ପିଇବା ପାଣି, ଏହା ବୋଧ ହୁଏ ସଠିକ୍ ଭାବରେ କାର୍ଯ୍ୟ କରୁଛି। ଆମେ ଚିତ୍ର ଦେଖାଇଲେ ଏବଂ ଅନ୍ୟ ବିଭାଗ ଗୁଡ଼ିକର ଚିତ୍ର ଦେଖିବାକୁ ଯିବା, କିନ୍ତୁ ଆମେ ଦେଖିଲେ ଇଞ୍ଜେକ୍ସନ୍ ବିଭାଗରେ ମଧ୍ୟ କର୍ମଚାରୀ ନାହାନ୍ତି, କେବଳ ଜଣଙ୍କୁ ହିଁ ଡକ୍ଟରଙ୍କୁ ହିଁ ଆମେ ଦେଖିବାକୁ ପାଇଲେ, କିନ୍ତୁ ଆଉ ଜଣେ ପଛରେ ଜଣେ ନର୍ସ ମଧ୍ୟ ଆସିକି ପହଞ୍ଚିଲେ ବା ଜଣେ କର୍ମଚାରୀ ମେଡ଼ିକାଲ କର୍ମଚାରୀ ଆସିକି ପହଞ୍ଚିଲେ। ତେବେ ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ସରକାର ଅନେକ ଡିଣ୍ଡୁଏ ପିଡ଼ୁଛନ୍ତି, ତେବେ ସେଠି ମଧ୍ୟ କେତେ କାର୍ଯ୍ୟକାରୀ କରିଛି। ଇଏ ଆଉ ଗୋଟିଏ ସେକ୍ସନ୍ ଅର୍ଥାତ୍ ଡ୍ରେସିଂ ରୁମ୍, ଯେକୌଣସି ଲୋକଟି ଯେତେବେଳେ ଏ ମେଡ଼ିକାଲଟି ପାଖାପାଖି ପୁରୀ ବା ନିରାକାରପୁର ଜାତୀୟ ରାଜପଥ ବା ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ନିକଟରେ ଏହା ଗୁରୁତ୍ୱ ବହନ କରୁଛି, ଏବଂ ଯେକୌଣସି ବ୍ୟକ୍ତି ଦୁର୍ଘଟଣା ହୋଇକି ଆସିବ ସେଠାକୁ ପ୍ରଥମେ ଆସିବ, ଡ୍ରେସିଂ ହେବ, ତାପରେ ଡକ୍ଟରଙ୍କ ସହିତ ପ୍ରଥମେ ଆଲୋଚନା କଲା ପରେ ଡ୍ରେସିଂ କାର୍ଯ୍ୟାଳୟକୁ ଆସିବ ବା ଡ୍ରେସିଂ କକ୍ଷକୁ ଆସିବ। ଇଏ ହେଉଛି ସେଇ ଡ୍ରେସିଂ ରୁମ୍, କିନ୍ତୁ ଆପଣ ଦେଖୁଥିବେ ଇଏ ବି ବର୍ତ୍ତମାନ ସୁଦ୍ଧା ବନ୍ଦ ପଡ଼ିଛି। ଯଦି ଏ ଚିତ୍ର ପୁରୀର ଅତି ଉପକଣ୍ଠ ଅଞ୍ଚଳରେ ଦେଖିବାକୁ ମିଳୁଛି, ତେବେ ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନ ହୋଇପାରେ। ଆମେ ଚେଷ୍ଟା କରିବା ଖୋଲିବା ପାଇଁ, କାରଣ କାହିଁକି ନା ଭିତରେ କିଏ କର୍ମଚାରୀ ଥାଇପାରନ୍ତି କ'ଣ, ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା, କିନ୍ତୁ ଆପଣ ଦେଖିଲେ ଚିତ୍ର କୌଣସି କର୍ମଚାରୀ ନାହାନ୍ତି, ତାଲା ପଡ଼ିଥିଲା। ଆମେ ମଧ୍ୟ ଭିତର ଚିତ୍ର ଦେଖାଇଲୁ, ତେବେ କିନ୍ତୁ ଗୋଟିଏ ପରେ ଗୋଟିଏ ଆମେ ବିଭାଗର ଚିତ୍ର ଦେଖାଉଛୁ। କେବଳ କିନ୍ତୁ ପ୍ରଥମରୁ ଆମେ ଦେଖାଇ ସାରିଛୁ ଜଣେ ଡକ୍ଟର କେବଳ ରହିଛନ୍ତି ଯେ କି ମେଡ଼ିକାଲଟିକୁ ସମ୍ଭାଳୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ତ ସମ୍ପୂର୍ଣ୍ଣ ଗୋଟିଏ ପରେ ଆମେ ଗୋଟିଏ ବିଭାଗର ସ୍ଥିତି ପରୀକ୍ଷିଲେ, ଇଞ୍ଜେକ୍ସନ୍ ବିଭାଗର ଚିତ୍ର ଦେଖିଲେ, ଡ୍ରେସିଂ ରୁମ୍ର ଚିତ୍ର ଦେଖିଲେ, କିନ୍ତୁ ଆମେ ମାତ୍ର ବର୍ତ୍ତମାନ ସୁଦ୍ଧା ବି ଜଣେ କର୍ମଚାରୀଙ୍କୁ ବର୍ତ୍ତମାନ ବା ଜଣେ ଅଧିକାରୀଙ୍କୁ ବା ଜଣେ ଡକ୍ଟରଙ୍କୁ ହିଁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିପାରିଛେ, ଏବଂ ଅନ୍ୟ ବିଭାଗ ଗୁଡ଼ିକ ଚିତ୍ର ଦେଖାଇବା। ଇଏ
ଆପଣଙ୍କୁ ଦେଖେଇଲି ଯୋଉ ପ୍ରଥମେ ଓପିଡି ଅର୍ଥାତ୍ ଯେତେବେଳେ ଆଉଟଡୋରକୁ ଜଣେ ରୋଗୀଟିଏ ଆସିଥାଏ ସେ ପ୍ରଥମେ ଏଇ ଜାଗାକୁ ଆସିଥାଏ ବା ଏଇଠାରେ ପ୍ରଥମେ ଟ୍ରିଟମେଣ୍ଟ ହେବା ପରେ ସେ ଡ୍ରେସିଂ ପାଇଁ ଯାଇଥାଏ କିନ୍ତୁ ସମ୍ପୂର୍ଣ୍ଣ ବିଭାଗ ଗୁଡ଼ିକ ତାଲା ପଡ଼ିଛି ଏବଂ ବା ବନ୍ଦ ପଡ଼ିଛି କର୍ମଚାରୀ ନାହାନ୍ତି ଆମେ ଅନ୍ୟ ବିଭାଗ ଗୁଡ଼ିକ ଚିତ୍ର ଦେଖେଇବାକୁ ଚେଷ୍ଟା କରିବା ବାସ୍ତବରେ କେତେ ଖୋଲା ରହିଛି ବା କେତେ କାର୍ଯ୍ୟକାରୀ ହେଉଛି ଇଏ ହେଉଛି ସେହି ସହରର କମ୍ୟୁନିଟି ସେଣ୍ଟର ବିଭାଗ ଅର୍ଥାତ୍ କୁହାଯାଇପାରିବ ଟ୍ରେନିଂ କ୍ୟାମ୍ପ କିନ୍ତୁ ଆମେ ବିଭିନ୍ନ ମାନେ ବିଭାଗର ଚିତ୍ର ଦେଖେଇଲୁ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ବାସ୍ତବରେ ଯେଉଁ ଗାଡ଼ିଗୁଡ଼ିକ ବା ଅର୍ଥାତ୍ ଯେଉଁ ଲୋକମାନେ ଯେଉଁ ଆସିଥାନ୍ତି ସେମାନଙ୍କ ପାଇଁ ସଠିକ୍ ଭାବରେ ପାର୍କିଂ ବ୍ୟବସ୍ଥା ଟିକେ ବି ନଥିବାରୁ ମଧ୍ୟ ଗାଡ଼ିଗୁଡ଼ିକ ମେଡିକାଲ ପରିସର ଭିତରକୁ ଆସି ରଖାଯାଉଛି ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହୋଇପାରେ ତେବେ ଆମେ ଯେଉଁ ବିଭାଗ ଗୁଡ଼ିକ ସବୁ ଚିତ୍ର ଦେଖାଇଲୁ ଇଏ ହେଉଛି ଚନ୍ଦନପୁର ମେଡିକାଲ ବା ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ତେବେ ଆପଣମାନେ ଦେଖିଲେ ଆମେ ଯେତେବେଳେ କରୋନାର ପ୍ରକୋପ ତୃତୀୟ ଲହରୀ ଆରମ୍ଭ ହୋଇଛି ବାସ୍ତବରେ କେତେ ପ୍ରଶାସନ ପ୍ରସ୍ତୁତ କେତେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଏବଂ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେତେବେଳେ ବିଭିନ୍ନ ପ୍ରତିକ୍ରିୟା ମାଧ୍ୟମରେ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରୁଛି କିଭଳି କରୋନାକୁ ମୁକାବିଲା କରିବ ଏବଂ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କିନ୍ତୁ ଆମେ ଯେଉଁ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ଥାତ୍ ପୁରୀ ନିରାକାରପୁର ଜାତୀୟ ରାଜପଥ ଏବଂ ଭୁବନେଶ୍ୱର ଏବଂ ପୁରୀ ଜାତୀୟ ରାଜପଥ ଅତି ନିକଟରେ ରହିଥିବା ଅର୍ଥାତ୍ ପୁରୀର ଅତି ଉପକଣ୍ଠ ଅଞ୍ଚଳ ବା ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇଏ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରର ବିକଳ ଚିତ୍ର ଏଥିରୁ ଅନୁମାନ କରାଯାଉଛି ଯଦି ପୁରୀର ଅତି ନିକଟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏ ଚିତ୍ର ତେବେ ମେଡିକାଲ ଯୋଉ ରହିଛି ଗ୍ରାମାଞ୍ଚଳ ମେଡିକାଲ ଗୁଡ଼ିକ ଅର୍ଥାତ୍ କୁହାଯାଇପାରିବ ଅସ୍ତରଙ୍ଗ ବ୍ରହ୍ମଗିରି କୃଷ୍ଣପ୍ରସାଦ ଏ ଅଞ୍ଚଳ ଗୁଡ଼ିକର ଚିତ୍ର ଆଉ ୟାଠୁ ସାଂଘାତିକ ହୋଇଥାଇପାରେ ଏ କଥା ମଧ୍ୟ କୁହାଯାଇପାରିବ ଆମେ ଯେଉଁ ଚିତ୍ର ଦେଖାଇଲୁ ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବା ଅର୍ଥାତ୍ କୁହାଯାଇପାରିବ ପୁରୀ ସିଡିଏମ୍ ଏହାପରେ ନଜର ଦେବେ ବା ସ୍ୱାସ୍ଥ୍ୟ ବିଭାଗ ଏହାପରେ ନଜର ଦେବ ଏବଂ କିଭଳି ଭାବରେ ସଠିକ୍ ଭାବରେ କର୍ମଚାରୀ ଏ ଜାଗାରେ ରହିବେ ରାତିରେ ଯେଉଁ ରୋଗୀଟିଏ ଆସୁଛି ସେ କିଭଳି ଉତ୍ତମ ଚିକିତ୍ସା ପାଇବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଚନ୍ଦନପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍